ଆବାସ ଯୋଜନାରେ ମହାଦୁର୍ନୀତି, ଘର ମିଳିନି, ହେଲେ ହିତାଧିକାରୀଙ୍କ ନାଁରେ ଉଠିଛି ଟଙ୍କା। ସେପଟେ ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି ଛ ପ୍ରାଣୀ କୁଟୁମ୍ବ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କୁମାଗୁରୁ ପଞ୍ଚାୟତ ଦକ୍ଷିଣ ସାହିରୁ ଆସିଛି ଏଭଳି ଦୁର୍ନୀତିର ଚିତ୍ର। ଗାଁର ଦୁର୍ଗାଚରଣ ରଣସିଂ ଜଣେ ଦିନ ମଜୁରିଆ ହୋଇଥିବା ବେଳେ 2017 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ସାମିଲ ହୋଇଥିଲା। ଦୁର୍ଗାଚରଣ ଘର କରିନାହାନ୍ତି, ହେଲେ ତାଙ୍କ ନାଁରେ 1,20,000 ଟଙ୍କା ଉଠାଣ ହୋଇସାରିଛି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିବା ପରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲା ଦୁର୍ଗାଚରଣ, ତେବେ କୌଣସି ସୁଫଳ ମିଳିନାହିଁ। ମାନେ କିଛି ଦିନ ପରେ ମୁଁ ଜାଣିଲି ଯେ ମୋ ନାଁରେ ଗୋଟେ ଆବାସ ଯୋଜନା ଆସିଛି, ତାକୁ କିଏ କିନବ କରିକି ବର୍ତ୍ତମାନ ଭରଣଚାଳ କରିଦେଇଛନ୍ତି। କମାଗୁରୁ ଗ୍ରାମ ପଞ୍ଚାୟତରେ କିନି ସରପଞ୍ଚ ଉପସ୍ଥିତରେ ବର୍ତ୍ତମାନ ବି କାମ ହୋଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ସରପଞ୍ଚକୁ ଏ ବିଷୟ ଅଭିଯୋଗ କଲା ପରେ ମୋତେ ବାରମ୍ବାର ବି କହି ଆସୁଛନ୍ତି, ହଁ ଅମକ ମାସରେ କରିଦେବା, ଅମକ ମାସରେ ଆସିବ, ଏଇଟା ଲକଡାଉନ୍ ହୋଇଛି ବର୍ତ୍ତମାନ ପାଇଁ, ସେ ଆସିଲେ ଆମେ ବି କରେଇଦେବୁ। ବ୍ଲକରେ ବି ବିଡ଼ିଓ ମହାଶୟଙ୍କୁ ଯାଇକି ଆପ୍ଲାଏ କଲୁ, ବର୍ତ୍ତମାନ ବି ସିଏ ବି ପ୍ରତି ଉତ୍ତର ଦେଲେ ଯେ ହଁ ଏଇଟା ଇନକ୍ୱାରି କରାଯିବ, ଏ ଜିନିଷ କିଏ କିନବ କରିଛି, ତାକୁ ଉଚିତ ଶିକ୍ଷା ଦଣ୍ଡ ଦିଆଯିବ, କିନ୍ତୁ ତା ଉତ୍ତର କିଛି ବି ଆନ୍ସର ବି ଆସିବୁନି। ମାନେ ଅନ୍ୟ କାହା କିଏ ତାକୁ ହଡ଼ପ କରି ନେଇଯାଇଛନ୍ତି। ଆମେ ଏମିତି ଭଙ୍ଗା ଦାଦରା ଗୁଡ଼ିଆ ଘରେ ପଡ଼ିଛୁ, ଆମେ 5 ଜଣ ପରିବାର। ଦରଦରର କାନ୍ଥ ବାଡ଼ ଭାଙ୍ଗିଗଲାଣି, ବର୍ଷାରେ କାନ୍ଥ ଗୁଡ଼ାକ ଭାଙ୍ଗି ସବୁ ମାଟି ଧରିକି ପଡ଼ୁଛି। ଦେଖନ୍ତୁ, କମାଗୁରୁ ଦକ୍ଷିଣ ସାହିରେ ଦୁର୍ଗାଚରଣ ରଣସିଂ, ବହୁତ ଦିନ ଆମେ ଶୁଣିବାକୁ ପାଇଥିଲୁ ତାଙ୍କର ଲିଷ୍ଟରେ ନାଁ ଥିଲା, କିନ୍ତୁ ତା ମଧ୍ୟରେ କେତେବେଳେ ଲିଷ୍ଟରେ ନାଁ ଉଠି ତାଙ୍କର ଆବାସ ଯୋଜନା ଆସି 120,000 ଟଙ୍କା ଗୋଟେ ଫାଇନାଲ୍ ବିଲ୍ ହୋଇଯାଇଛି, କିନ୍ତୁ ବାସ୍ତବରେ ସେ ଘରଟିଏ ପାଇନି। ସେ ଗରିବ ଲୋକ ଝାଟି ମାଟିର ଘର, ଘରେ କାନ୍ଥର ପାଣି ଗଳୁଛି, 2 ପୁଅ 2 ଝିଅ, 5 ଜଣ ପରିବାର, ସିଏ ବଡ଼ ପୁଅଟି ହାର୍ଟ ରୋଗୀ ମଧ୍ୟ, ଗୋଟିଏ ଘର ଭିତରେ ସେ ରହୁଛନ୍ତି। କେବଳ ବିକଳ ଚିତ୍ର, ଆପଣ ଉଦାହରଣ ସୃଷ୍ଟି କରିବେ ବୋଧେ ଓଡ଼ିଶା ଭିତରେ, ଏଠି ଗରିବ ନିରୀହ ଲୋକଟିଏ ଆବାସ ଯୋଜନାଟିଏ ପାଇବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛି, ଆସିଲେ ମଧ୍ୟ ପାଇପାରୁନି, ଅନ୍ୟ କିଏ ତା ବିଲ୍ ଟିକି ନେଇଯାଉଛି। ତେଣୁ ଆମେ ଦାବି କରୁଛୁ ଏହାକୁ ଇନକ୍ୱାରି କରାଯାଉ, ଆକ୍ଚୁଆଲି ତ ଘରଟିଏ ଦିଆଯାଉ, ନିରୀହ ଲୋକ ଘରଟିଏ ପାଇକି ଭଲରେ କେମିତି ରହିବା ପାଇଁ ଚେଷ୍ଟା କରୁ, ସେ ବାରମ୍ବାର ଅଭିଯୋଗ କରିଛି, ଏହା ଆର୍ଟିଆଇ ତଥ୍ୟ ମଧ୍ୟ ଅଛି ଏହାର, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ତାକୁ ଘରଟିଏ ମିଳୁ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଦୁର୍ଗାଚରଣଙ୍କ ନାଁରେ ଆସିଥିବା ଟଙ୍କା 4ଟି କିସ୍ତିରେ ତାଙ୍କ ବାପାଙ୍କ ଆକାଉଣ୍ଟକୁ ଯାଇଥିବା ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦୁର୍ଗାଚରଣଙ୍କ ନାମରେ ଆସିଥିବା ଆବାସ ଯୋଜନା ଘର ନକରି ତାଙ୍କ ବାପାଙ୍କ ଖାତାକୁ ଟଙ୍କା କିଏ ଓ କାହିଁକି ପଠାଇଲା? ଅନ୍ୟପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଓନ୍ସ ଇନକ୍ୱାରୀ ରିପୋର୍ଟ ଆସିଲା ପରେ ତାପରେ ଆକ୍ସନ ନିଆଯିବ। ଏଠି ଦେଖିବାର ବାକି ରହିଲା ଦୁର୍ଗାଚରଣଙ୍କୁ ମିଳିଥିବା ଆବାସ ଯୋଜନାର ହଡ଼ପ ଘଟଣାରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛି, ଏବଂ ଦୁର୍ଗାଚରଣଙ୍କୁ ଆବାସ ଯୋଜନା ଘର ଖଣ୍ଡେ ମିଳିପାରୁଛି, ତା ଉପରେ ରହିବ ଆମର ନଜର। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।